ଆମେ ଓଡ଼ିଆ ଭାରି ବଢ଼ିଆ। ଏଇ କଥାଟି ଓଡ଼ିଶା ଲୋକଙ୍କୁ ଶୁଣିବା ମାତ୍ରେ ଗର୍ବ ଲାଗେ। ତ ଚାଲନ୍ତୁ, ଆଜି ଓଡ଼ିଶାର 5 ଟଙ୍କିଆ ମିଲ୍ସ ଉପରେ କିଛି କଥା ହେବା। ତ ଓଡ଼ିଶାରେ ଲୋକମାନଙ୍କୁ 5 ଟଙ୍କାରେ ମିଲ୍ସ ଖାଇବାକୁ ମିଳେ। ଆଉ ଏହି ମିଲ୍ସଟା କିଏ ଆରମ୍ଭ କରିଥିଲେ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, କେଉଁ ସରକାର ଆରମ୍ଭ କରିଥିଲେ। ତ ସେଥିରେ କିଛି ଜିନିଷ ମୁଁ ନୋଟିସ୍ କରିଛି, ଚାଲନ୍ତୁ ଦେଖିବା। ତ ପ୍ରଥମ ଜିନିଷ ହେଲା, ସଫାସୁତୁରା କମ୍ ଥାଏ। ସେ କିଛି ଜାଗା, ସିଟି ଜାଗା ଅଛି ଯୋଉଠିକି ସଫାସୁତୁରା ବେଷ୍ଟ ଥାଏ, ବଟ୍ ଏଠି କିଛି ରୁରାଲ ଏରିଆରେ ଯୋଉ କ୍ୟାଣ୍ଟିନ୍ ଗୁଡାକ ଅଛି, ସେଠି ସଫାସୁତୁରା ବହୁତ କମ୍ ଥାଏ। ଏବଂ ସେଠିର କର୍ମଚାରୀ ମାନେ ସରକାରଙ୍କଠୁ ସାଲେରୀ ପାଉଛନ୍ତି, ତାହେଲେ ଠିକ ସେ କାମ କରୁନାହାନ୍ତି କାହିଁକି? ତ ସାଲେରୀ ଯଦି ପାଉଛନ୍ତି, କାମ କରିବା ବି ନିହାତି ଜରୁରୀ। ଓକେ, ସେଠି ସେ ଟାଇଲ ଦେଖିବେ ପୁରା କାଦ କାଦ ହେଇକି ଥିବ। ସପୋଜ ମୁଁ ଏବେ ଖାଇକି ଉଠିଛି, ମୁଁ ଖାଇକି ଉଠିଲା ପରେ ମୋର କିଛି ଅଇଁଠା ରହିଯାଏ, ସେଇଟା କାଢିବା କାମ ହଉଛି ମୋର। ବଟ୍ କିଛି ଜିନିଷ ରହିଯାଏ, ତାକୁ ସଫା କରିବା କାମ ହଉଛି କାହାର? ସେଇ ସଫେଇ କର୍ମୀଙ୍କର। କିନ୍ତୁ ସେ ସଫା କରନ୍ତି ନାହିଁ। ଆଉ ଟାଇଲ ଦେଖିବେ କାଦରେ ପୁରା ଗନ୍ଧିଆ ହେଇକି ଥିବ, ବଟ୍ ଅସନା ଜିନିଷକୁ ସେମାନେ ନୋଟିସ୍ କରନ୍ତି ନାହିଁ। ସେଇଠି ହିଁ ଲୋକମାନେ ଖାଆନ୍ତି, କାହିଁକି ନା ଲୋକମାନେ ସେଠିକି ଗରିବ ଲୋକ ହିଁ ଯାଆନ୍ତି, କୋଉ ଧନୀ ଲୋକ ଯାଆନ୍ତି ନାହିଁ। ତ ସେଇଥିପାଇଁ ସେମାନେ ସେ ତାହାକୁ ଏକ୍ସେପ୍ଟ କରୁନାହାନ୍ତି। ଆଉ ଗୋଟେ ଜିନିଷ, ଖାଇବାର ପନିପରିବାର କିଛି ଆକାର ଅଛି, ଯେମିତିକି ଆଳୁ, ପିଆଜ କାଟିଲେ ଯେମିତି ତାର ଗୋଟେ ଆକାର ଥାଏ କାଟିବାର, କିନ୍ତୁ ସେଠି କିଛି ଆକାର ଦେଖାଯାଏ ନାହିଁ। ସେଠି ସବୁ କିଛି ମାନେ ଏଭଳି କରାଯାଏ କି ଯେମିତି କି ଗୋଟେ କଞ୍ଚା ଫଳକୁ ସିଝେଇକି ସେ ଭିତରେ ଛଡା ହେଇଛି। ସିଝା ଅଣ୍ଡା ଦେଖିଛନ୍ତି? ସିଝା ଅଣ୍ଡାକୁ ସିଝେଇକି ତାର ଖୋଳପା କାଢିଲା ପରେ ସେ ଯେମିତି ସିଝେଇଥିବା ପୂର୍ବରୁ ଯେ ସେ ଯେମିତି ଥିଲା, ବାସ୍ ପନିପରିବା ବି ସେମିତି ହିଁ ଥାଏ ସେଠି। ତ ଏସବୁ କାମକୁ କେହି ନୋଟିସ୍ କରନ୍ତିନି। ତ ପ୍ଲିଜ ଏଇ ସବୁ ଉପରେ ନୋଟିସ୍ କରିବେ ବୋଲି ମୋର ଏହି ବର୍ତ୍ତମାନ ଯୋଉ ଆମର ସରକାର ଅଛନ୍ତି, ମୋହନ ସାର୍ କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ସାର୍, ଏସବୁ ଜିନିଷ ଉପରେ ଆପଣ ଟିକେ ନୋଟିସ୍ କରନ୍ତୁ। ଲୋକ ଗରିବ ବୋଲି ତାକୁ ଏଭଳି ଜିନିଷରେ ଗୋଟେ ଇନସଲ୍ଟ କରିବା ଠିକ ନୁହେଁ। ଆଉ ଏଇ କଥାଟା କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାନ୍ତୁ।